ଆକ୍ଚୁଆଲି ଡିଭାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଯେଉଁ ପଲିଟେକ୍ନିକ୍, ନର୍ସିଂ ଏବଂ +2 ସାଇନ୍ସ ପିଲାମାନଙ୍କର ଆଜି ଆନୁଆଲ୍ ସ୍ପୋର୍ଟସ ଇଗ୍ନିସ୍ର ଇନାଗୁରେସନ୍ ଥିଲା। ତ ପିଲାମାନେ ଗୋଟେ ସବୁ ବର୍ଷ ପରି ପିଲାମାନେ ଗୋଟେ ମଶାଲ ରେଲି କରିକି ପଡ଼ା ଆସ୍ତେ ଶିବ ମନ୍ଦିର ପୂଜା କରି ଆଉ ସେଠି ଯେଉଁ ଗ୍ରାମଦେବୀ ଅଛନ୍ତି, ତାଙ୍କଠୁ ପୂଜା କରିକି ଆମେ ବାହାରିକି ଆସିଲୁ। ପିଲାମାନେ ବହୁତ ଖୁସିରେ ଆସିଛନ୍ତି ମଶାଲ ନେଇକି ଯେ 18 ତାରିଖ ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ ଚାଲିବ। ପାଖାପାଖି 25ରୁ 30ଟା ଖେଳ ସାମିଲ କରାହେଇଛି ଏଠି। ଆମେ ସବୁବେଳେ ଗୋଟେ ଜିନିଷରେ ବିଶ୍ୱାସ କରୁ, health is wealth। ତା ଛଡ଼ା ପିଲାଙ୍କର ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ନ ହୁଏ, ତେବେ ପିଲା ଫିଲ୍ କରିବେ ଯେ ଆମେ ଗୋଟେ ବହୁତ କୋର୍ ଏରିଆରେ ପାଠ ପଢୁଛୁ। ତେଣୁ ମୋର ସବୁବେଳେ ଗୋଟେ ଇଣ୍ଟେନସନ୍ ଥାଏ, they should not feel that they are living in a very poor area, ଯାହା ଯୋଉଠି କିଛି ନାହିଁ, କିଛି ଫ୍ୟାସିଲିଟି ନାହିଁ। ତେଣୁ ମୁଁ ସବୁବେଳେ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ ହଉ, ଆନୁଆଲ୍ ସ୍ପୋର୍ଟସ ହଉ, welcome ceremony ହଉ, ତାକୁ ଫୋକସ୍ କରିଥାଏ। ମୋ ଛୁଆଙ୍କର ଖୁସିରେ ମୋ ଖୁସି। ଚଳିତ ବର୍ଷ କିଛି ନୂଆ ତିଆରି କରାଯାଇଛି? ଚଳିତ ବର୍ଷ ସେମିତି କିଛି ନୂଆ ନାହିଁ। ଆର୍ଚେରୀ ତ ଅଛି, ଆର୍ଚେରୀ ରହିବ, ଖୋଖୋ ରହିବ। ଆମର ଯୋଉ ପଲିଫେଷ୍ଟ ଗଭର୍ଣ୍ଣମେଣ୍ଟର ହବ ସବୁ କଲେଜ ମାନଙ୍କୁ ନେଇକି ରାଜ୍ୟସ୍ତରୀୟ, ସେଥିପାଇଁ ବି ପିଲାଙ୍କୁ ଏଇଠୁ ପ୍ରିପାରେସନ କରାଯିବ, ବଛାଯିବ।